ଆଜି ମୁଁ ଏଇଠି ଆପଣମାନଙ୍କୁ ବଳକା ଭାତର ଗୋଟେ ରେସିପି ଦେଖିବାକୁ ଯାଉଛି, ଯେଉଁଟାକି ବିଲକୁଲ ଅରୁଆର ନୁହେଁ, ଉଷୁନା ଚାଉଳର। ଉଷୁନା ଭାତ ମୋର ଆଜି ଲଞ୍ଚର କିଛି ଭାତ ରହିଯାଇଥିଲା, ତେଣୁକରି ଏଇ ଭାତଟାକୁ ମୁଁ କ'ଣ କରିବି ସେଇଟା ଆଜି ଆପଣମାନଙ୍କୁ ଏଇଠି ସେୟାର କରିବି। Hi, welcome to Simple Life of Monika। ତ ଆସନ୍ତୁ ଜାଣିନେବା ଆଜିର ରେସିପିଟି। ତ ଏଇଠି ଦେଖନ୍ତୁ, ମୁଁ କିଛି ବଳି ଯାଇଥିବା ଭାତକୁ ନେଇ ନେଇଛି। ଏଇଟା ଗୋଟେ ଛୋଟ ବେଲାରେ ଗୋଟେ ବେଲା ଅଛି ମୋର ଭାତ, ଯେଉଁଟାକି ଆରାମସେ ଦୁଇରୁ ତିନି ଜଣ ଖାଇପାରିବେ। ତ ଏଇଥିରେ ମୁଁ ଆଉ କ'ଣ କ'ଣ ୟୁଜ୍ କରିବି, ଆସନ୍ତୁ ଦେଖିନେବା। ତ ମୁଁ ଏଇଠି ପିଆଜକୁ ଏମିତି ପତଳା ପତଳା କାଟି ନେଇଛି, ଟମାଟରକୁ ଏମିତି ପତଳା କାଟି ନେଇଛି, କୋବି ପତଳା କାଟିଛି। ଏଇଠି ମୁଁ ବରବଟି ୟୁଜ୍ କରିଛି, ନର୍ମାଲ୍ ସାଇଜ୍ କାଟି ନେଇଛି। ଗାଜରକୁ ଏଇଠି ପତଳା ପତଳା କାଟି ନେଇଛି ଏବଂ ଏଇଠି ଏଡ଼୍ କରିଛି କିଛି ସିମଲା ମିର୍ଚ। ତ ଏଇଠି ଦେଖନ୍ତୁ, ଏଇସବୁ ଜିନିଷ ଯଦି ଆପଣଙ୍କ ମାନଙ୍କ ଘରେ ନଥିବ, ଆଭେଲେବୁଲ୍ ନଥିବ, କିମ୍ବା ଆପଣମାନେ ତରତର ଅଛନ୍ତି, ଏତେ ସବୁ ଜିନିଷ ପ୍ରିପେୟାର କରିପାରିବେନି, ତାହେଲେ ଖାଲି ପିଆଜ ଆଉ ଟମାଟୋରେ ବି ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଟିକେ ଖାଲି ପିଆଜ ଆଉ ଟମାଟୋର ମାତ୍ରା ବଢ଼େଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇରେ ଏବେ ତେଲ ଗରମ କରିନେଇଛି। ଏଠି 5ରୁ 6 ଚାମଚ ତେଲ ନେଇ ନେଇଥିଲି। ତ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଏଡ଼୍ କରିଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଏଡ଼୍ କରିଛି ହିଙ୍ଗୁ। ହିଙ୍ଗୁଟା ଟିକେ ଭାଜିଗଲା ପରେ ସେଇଥିରେ ମୁଁ ଏଡ଼୍ କରିଦେବି ଏବେ ଯେଉଁ କାଟିକି ରଖିଥିବା ପିଆଜକୁ। ପିଆଜ ଏଇଠି ଟିକେ କଲର୍ ଚେଞ୍ଜ ହେଲା ପରେ ଏଇଠି ମୁଁ ବାକି ଯେଉଁ ପରିବା ସବୁ ଅଛି, ସେସବୁକୁ ମଧ୍ୟ ଏଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଏବେ ଭଲ ଭାବରେ ପିଆଜକୁ ଚଲେଇ ନେବି, ତାକି ଏଇଟା ଯେଉଁ ଯଦି ବି ଗୋଟା ଗୋଟା ହେଇକି ରହିଯାଇଥିବ, ମିଶିକି ରହିଥିବ ପିଆଜ ଖଣ୍ଡ ଗୁଡ଼ା, ତାହେଲେ ଏଇଠି ସବୁ ଅଲଗା ଅଲଗା ହେଇଯିବ ଆଉ ଭଲ ଭାବରେ ତେଲରେ ମିଶିଯିବ ଆଉ ୟାର କଲର୍ଟା ଜଲ୍ଦି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଇଠି ମୋର ଏବେ ଟିକେ କଲର୍ଟା ଚେଞ୍ଜ ହେଇ ଆସିଲାଣି। ତ ଏଇଠି ମୁଁ ଏବେ ବାକି ପରିବା ଗୁଡ଼ାକ ଏଡ଼୍ କରିବି, କିନ୍ତୁ ଏଇଠି ମୁଁ ସବୁଠୁ ଲାଷ୍ଟରେ ଦେବି ଯେଉଁ ସିମଲା ମିର୍ଚ ଆଉ ଯେଉଁ ଟମାଟର। ଏଇଠି ପରିବା ସବୁକୁ ଏଡ଼୍ କଲାବେଳେ ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ଭାଜିପାରିବେ, କିନ୍ତୁ ସେଇଥିରେ ଆପଣମାନଙ୍କୁ ସମୟ ଅଧିକା ଲାଗିବ। ସେଇଥିପାଇଁ ମୁଁ ଟିକେ ବେଶୀ ଏଇଠି ତେଲ ନେଇଛି ଆଉ ସବୁ ପରିବା ଗୁଡ଼ାକ ଏକାଥରେ ନେଇ ନେଇଛି। ଆଉ ତାକୁ ଜଲ୍ଦି ସଫ୍ଟ ହେବା ପାଇଁ ଟିକେ ଲୁଣ ମଧ୍ୟ ଏଡ଼୍ କରିଥିଲି ଆଉ ତାକୁ ଏବେ ଢଙ୍କେଇ ନେଇଛି। ଢଙ୍କେଇକିରି କିଛି ସମୟ ମୁଁ ଏମିତି ସିଝେଇ ଦେଇଥିଲି, ମାନେ ପାଖାପାଖି 70% ଏଠି କୁକ୍ ହେଇଯାଇଥିଲା। ତାପରେ ମୁଁ ଏଇଠି ଏଡ଼୍ କରିଛି ସିମଲା ମିର୍ଚ। ସିମଲା ମିର୍ଚଟାକୁ ଟିକେ ଭଲ ଭାବରେ ଭାଜି ନେବା। ସମସ୍ତେ ଜାଣିଥିବେ, ସିମଲା ମିର୍ଚକୁ ବେଶୀ ସମୟ ଭଜା ହୁଏନି, ତେଣୁକରି ଏଇଟା କିଛି ସେକେଣ୍ଡ ପାଇଁ ଯେହେତୁ ଭଜା ହୁଏ, ତେଣୁକରି ଏଇଟା ମୁଁ ଭଲ ଭାବରେ ଟିକେ ତେଲ ତେଲ ଯେଉଁ ଏରିଆରେ ଥିଲା, ସେଇ ଏରିଆରେ ଏଇଟାକୁ ପକାଇ ନେଇଛି। ଆପଣମାନେ ଚାହିଁଲେ ଅଲଗା ମଧ୍ୟ ଏଠି ଫ୍ରାଏ କରିକି ଏଇଠି ଏଡ଼୍ କରିପାରିବେ। ଏଇଟା ଆକ୍ଚୁଆଲି ମୁଁ କମ୍ ସମୟରେ ଯେମିତି ବନିପାରିବ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଏକ୍ସଟ୍ରା ପରିବା ଥିବ, ତାହେଲେ ଏଡ଼୍ କରିପାରିବେ, ନହେଲେ ଖାଲି ପିଆଜ ଆଉ ଟମାଟର ମଧ୍ୟ ଏଡ଼୍ କରିପାରିବେ। ଏଇ ରେସିପିଟି ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ହଷ୍ଟେଲରେ ଅଛନ୍ତି, ମା ବାପା ଠାରୁ ଦୂରରେ ଅଛନ୍ତି, କିମ୍ବା କୌଣସି କାରଣରୁ କେଉଁଠି ଜାଗାରେ ରହିଯାଇଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, ତ କିଛି ଭାତ ବଳକା ରହିଯାଇଛି, କିମ୍ବା ଯଦି ବି ଆପଣ ସଜ ଭାତ ବନେଇଛନ୍ତି ଆଉ ଆପଣମାନଙ୍କୁ ଏମିତି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ଏଇ ଷ୍ଟାଇଲରେ ବନେଇ ପାରିବେ। ଏମିତି ନୁହେଁ କି ଏଇଟା ବଳକା ଭାତରେ ହିଁ ଖାଲି ବନେଇ ହେବ ବୋଲି। ତ ଦେଖନ୍ତୁ, ଏଇଠି ମୋର ଟମାଟରକୁ ମଧ୍ୟ ଏଡ଼୍ କରିଦେଇଥିଲି। ଟମାଟରକୁ ଏଡ଼୍ କଲା ପରେ ଟିକେ ଏଇଥିରେ ଆଉ ଟିକେ ଲୁଣ ମଧ୍ୟ ଏଡ଼୍ କରିଥିଲି, ତାକି ଯେଉଁ ମୋର ଟମାଟରଟା ଆଉ ଟିକେ ଜଲ୍ଦି ସଫ୍ଟ ହେଇଯିବ ବୋଲି। ତ ଯେହେତୁ ମୋର ଏଇଠି ସିମଲା ମିର୍ଚଟା ମୁଁ ଟିକେ ଆଗରୁ ପକାଇ ନେଇଥିଲି, ତ ଏଇଠି ତାପରେ ମୁଁ ଟମାଟରଟାକୁ ଏଡ଼୍ କରିଛି। ଏଡ଼୍ କଲା ପରେ ମୁଁ ଟିକେ ସମୟ ଯେଉଁ ଘୋଡ଼େଇ ନେଇଥିଲି, ତାକି ଜଲ୍ଦି ଆହୁରି ସଫ୍ଟ ହେଇଯିବ ବୋଲି। ମୁଁ ଏଇଠି ବହୁତ ଜଲ୍ଦିର ପ୍ରୋସେସ୍ରେ ଆପଣମାନଙ୍କୁ ଶିଖେଇଛି। ଆପଣମାନେ ନ ଚାହିଁଲେ ଏଇଟାକୁ ଘୋଡ଼େଇ ବି ନ ପାରନ୍ତି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ମ୍ୟାଗି ମସଲା ମଧ୍ୟ ଏଡ଼୍ କରିନେଇଛି। ଏଡ଼୍ କଲା ପରେ ଭଲ ଭାବରେ ମୁଁ ଏଇଠି ମିଶାଇ ନେଇଛି। ମିଶାଇ ନେଲା ପରେ ଏଇଠି ମୁଁ ଏବେ କଲର୍ ପାଇଁ ହଳଦୀ ଏଡ଼୍ କରିଛି ଏବଂ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିଛି, ଯେଉଁଥିରେ କି ଆମର କଲର୍ଟା ଟିକେ ଚେଞ୍ଜ ହେଇଯିବ ଆଉ ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ନେଇଛି। ମିଶାଇ ନେଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଏବଂ କମ୍ ଏଠି ଜିରା ଗୁଣ୍ଡ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଫ୍ରାଏଡ଼୍ ରାଇସ୍ ମସଲା ମଧ୍ୟ ଏଡ଼୍ କରିପାରିବେ। ଯଦି କିଛି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଖାଲି ଜିରା ଗୁଣ୍ଡ ଟିକେ ମଧ୍ୟ ଦେଇକି କରିପାରିବେ, ନହେଲେ କିଛି ବି ଦେବା ଦରକାର ନାହିଁ। ଟିକେ ହଳଦୀ ଜରୁର ଦେବେ, କାରଣ ଆମ ସବୁ ଡିଶ୍ରେ ହଳଦୀଟା ପଡ଼େ ହିଁ ପଡ଼େ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ମୋର ସବୁ ଭଜା ଗୁଡ଼ା ରେଡ଼ି ହେଇଯାଇଥିଲା। ତ ଏବେ ମୁଁ ସେଇଥିରେ ମୋର ଯେଉଁ ବଳକା ଭାତ ରହିଥିଲା, ତାକୁ ମଧ୍ୟ ମୁଁ ଏଠି ଏଡ଼୍ କରିଦେଇଛି। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ। ୟା ସାମ୍ନାରେ ଫ୍ରାଏଡ଼୍ ରାଇସ୍ କିମ୍ବା ଅନ୍ୟ ଯେଉଁ ରାଇସ୍ର ରେସିପି ଅଛି, ସେସବୁ ୟା ଆଗରେ ଫେଲ୍। ତ ବହୁତ କମ୍ ସମୟରେ ଏଇ ରେସିପିଟି ବନିଯାଏ। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଯେହେତୁ ବର୍ଷା ଦିନ, ଆମେ ତ ପଖାଳ କିମ୍ବା ଏସବୁ ଜିନିଷ ତ ଏବେ ଖାଇବାକୁ ଟିକେ ଡର ବି ଲାଗିବ, କାରଣ ଦେହ ପା ଟିକେ ବେଶୀ ଖରାପ ହୁଏ। ଆଉ ଅନ୍ୟ ରେସିପି ତ ଆପଣମାନେ ବହୁତ ଟ୍ରାଏ କରିଥିବେ, କିନ୍ତୁ ଉଷୁନା ଭାତର ଏଇ ରେସିପିଟିକୁ ଆପଣମାନେ କେବେ ଟ୍ରାଏ କରିନଥିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ନେଲା ପରେ ଦେଖନ୍ତୁ, ଏଇଠି ମୋର ଟିକେ ମୁଁ ଫ୍ଲେମ୍ଟାକୁ ବଢ଼େଇ ନେଇଥିଲି, କାରଣ ମୁଁ ଏଇ ଯେଉଁ ଭାତଟାକୁ ଏଡ଼୍ କରିଥିଲି, ଭାତଟା ମଧ୍ୟ ଟିକେ ଭଲ ଭାବରେ ସବୁ ଯେଉଁ ପରିବା ସହିତ ମିଶିଯିବ। ତ ଦେଖନ୍ତୁ, ଏଇଠି ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଇ ନେଇଛି। କେମିତି ଦେଖାଯାଉଛି, କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଏଇଠି ଏଇଟାକୁ ମୁଁ ସାଲାଡ଼ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଚାହିଁଲେ ଏଇଟାକୁ ଏମିତି ଖାଲି ବି ଖାଇପାରିବେ ଆଉ କୌଣସି ତରକାରୀ ଦେଇକି ମଧ୍ୟ ଖାଇପାରିବେ। ତ ଦେଖିଲେ, ଏଇ ଭାତର ରେସିପିଟି କେତେ ଜଲ୍ଦି ଆଉ କେତେ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି।